ଯାହାକି ଯେଉଁ ଟୋକିଓ ଅଲମ୍ପିକରେ ଯେଉଁ ଚାରିଜଣ କ୍ରୀଡ଼ାବିତ ଅଂଶଗ୍ରହଣ କରିଥିଲେ ଚାରିଜଣ ଖେଳାଳି ଆପଣ ଦେଖିପାରୁଥିବେ ସିଧାସଳଖ ଯିଏ ବର୍ତ୍ତମାନ ଦେଖିପାରୁଥିବେ ପ୍ରଥମରେ ଅଛନ୍ତି ତାଙ୍କ ପଛକୁ ଅଛନ୍ତି ସିଧାସଳଖ ଦୃଶ୍ୟ ସେମାନେ ବର୍ତ୍ତମାନ ବାହାରକୁ ବାହାରିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଆପଣ ଜାଣିଥିବେ ପୁରୁଷ ହକି ଦଳ ଯେଉଁ ବ୍ରୋଞ୍ଜ ମେଡାଲ୍ ହାସଲ କରିଥିଲା ଏବଂ ବ୍ରୋଞ୍ଜ ମେଡାଲ୍ ମ୍ୟାଚ୍ କଥା କହିବା କିମ୍ବା ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ କହିବା ଅମିତ ରୋହିଦାସଙ୍କ ପ୍ରଦର୍ଶନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଭାରତୀୟ ଦଳର ଡିଫେଣ୍ଡର ଭାବେ ଅମିତ ରୋହିଦାସ ଖେଳିଥାନ୍ତି ଏବଂ ଆପଣ ଜାଣିଥିବେ ଯେଉଁ ସୁଇସାଇଡ୍ ରନର୍ ଅର୍ଥାତ୍ ପ୍ରଥମେ ଯେଉଁ ଯିଏ ଯେତେବେଳେ ପେନାଲ୍ଟି କର୍ଣ୍ଣର୍କୁ ମାନେ ଦୌଡ଼ି ଯାଇଥାନ୍ତି ତାଙ୍କୁ ସୁଇସାଇଡ୍ ରନର୍ କୁହାଯାଏ ସେଥିରେ ଅମିତ ରୋହିଦାସଙ୍କ ଭୂମିକା ରହିଥାଏ ସେହି ଦୃଷ୍ଟିରୁ ଆପଣ ଜାଣିପାରୁଥିବେ ତାଙ୍କୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୁଇ ଜଣ ଏବଂ ବ୍ରୋଞ୍ଜ ପଦକ ଜିତିକି ସେମାନେ ସେ ମଧ୍ୟ ଫେରିଥିଲେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ତାଙ୍କ ସାଇଡ଼ରେ ମଧ୍ୟ ମହିଳା ହକି ଦଳର ଯେଉଁ ଦୁଇ ଜଣ ମେମ୍ବର ଥିଲେ ସେଇମାନେ ମଧ୍ୟ ଅଛନ୍ତି ଯେହେତୁ ଭାବେ କହିବାକୁ ଗଲେ ଗୋଟେ ଗର୍ବର ବିଷୟ ଆମ ଓଡ଼ିଶାଙ୍କ ପାଇଁ ଚାରି ଚାରି ଜଣ ହକି ଖେଳାଳି ଆମର ଟୋକିଓ ଅଲମ୍ପିକରେ ଅଂଶଗ୍ରହଣ କରିକି ଆସିଛନ୍ତି ଏବଂ ତା ସହିତ ପୁରୁଷ ହକି ଦଳ ମଧ୍ୟ ବ୍ରୋଞ୍ଜ ମେଡାଲ୍ ଜିତିକି ଆସିଛି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ମ୍ୟାଡମ୍ ଟିକେ ଖାଲି ଭୁବନେଶ୍ୱର